ଏବେ ଆମେ କଣ ପଢିବା? ପାଠ ପଢିବା ନାଇଁ। କୋ ବିଷୟରେ ପଢିବା? କୋ ବିଷୟରେ ପଢିବା? 1 ଠାରୁ 10 ପର୍ଯ୍ୟନ୍ତ ପରବର୍ତ୍ତୀ ସଂଖ୍ୟା। ପରେ ମାନେ କଣ ଜାଣିଛ? ପରବର୍ତ୍ତୀ ମାନେ କଣ ଜାଣିଛ? ମୋ ପରେ ତମେ, ମୋ ପୂର୍ବରୁ ଆगे, ତ ମୋ ପରେ କଣ ଆସୁଛି? 1 ମୁଁ ମନେ କର 1 ପରେ କଣ ଆସୁଛି? 2 2 ପରେ 3 3 ପରେ 4 4 ପରେ 5 5 ପରେ 6 6 ପରେ 7 7 ପରେ 8 8 ପରେ 9 9 ପରେ 10 ପରେ। ଆମେ आज 1 ଠାରୁ 10 ପର୍ଯ୍ୟନ୍ତ ପରବର୍ତ୍ତୀ ସଂଖ୍ୟା ଶିଖିବା। ଦେଖ ଏଠି କଣ ଲେଖିଛି? 1 1 ପରେ କଣ ଆସୁଛି? 2 ଏଠି କଣ ଅଛି? 2 2 ପରେ କଣ ଆସୁଛି? 3 2 ପରେ କଣ ଆସୁଛି? 3 ଏଠି କେତେ ଲେଖା ହେଇଛି? 6 6 ଲେଖା ହେଇଛି ନା ନାହିଁ? ଏଠି କଣ ଲେଖା ହେଇଛି? 6 6 ପରେ 7 ଗୁଡ୍ ଆସୁଛି ପିଲାଙ୍କୁ ନାଇଁ। ଏଠି କଣ ଲେଖା ହେଇଛି? 4 4 ପରେ 5 ନା ନାଇଁ? ଏପଟେ କଣ ଲେଖିଛି? 9 9 ପରେ 10 ଏଠି କେତେ ଲେଖା ହେଇଛି? 7 ପରେ 8 ଏଠି 5 5 ପରେ 6 ଗୁଡ୍ ଏଠି କେତେ ଲେଖିଛି? 3 ନାଇଁ ଏଟା 3 3 ପରେ